ହ୍ୟାଲୋ ଏଭ୍ରିଓ୍ୱାନ୍ ଆଇ ଆମ୍ ଦ ମୟନ୍ତୀ ୱେଲକମ୍ ଟୁ ମାଇ ୟୁଟ୍ୟୁବ ଚ୍ୟାନେଲ୍ ଅଲରେଡ଼ି ମୁଁ ପ୍ଲସ୍ ଥ୍ରୀର ଫାଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ ହିଷ୍ଟ୍ରି ଅନର୍ସ ଏଜୁକେସନ୍ ଅନର୍ସ ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼୍ କରିସାରିଛି ସର୍ଟ କ୍ୱଶ୍ଚନ ଏବଂ ଲଙ୍ଗ୍ କ୍ୱଶ୍ଚନ ତା' ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟ୍ରିକ୍ ପେପର୍ ମଧ୍ୟ ପ୍ଲସ୍ ଥ୍ରୀ ଫାଷ୍ଟ ସେମିଷ୍ଟର ଠାରୁ ଫର୍ଥ ସେମିଷ୍ଟର ପର୍ଯ୍ୟନ୍ତ ଆଲୋଚନା କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି ଶହେ ମାର୍କ ଲେଖାଏଁ ତାହେଲେ ମଧ୍ୟ ମୁଁ ସମସ୍ତ ଅନର୍ସରୁ ଆଲୋଚନା କରିସାରିଛି ଏବଂ ଓଡ଼ିଆ ଓନର୍ସର ଯେଉଁ କୋଡ଼ିଏ କୋଡ଼ିଏ ମାର୍କର ଆମର ପ୍ରୋଜେକ୍ଟ ପେପର୍ ଅଛି ତାହାକୁ ମଧ୍ୟ ଆଲୋଚନା କରିସାରିଛି ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ଏମ୍ଆଇଏଲ୍ ତୋପସିନିର ପତ୍ର ଶରଣ ବୈଷଳ ଧ୍ୱଜରିପୁ ଗଜାଙ୍କୁଶ ଏଥିରେ ଧ୍ୱଜର ଧ୍ୱଜ ଶବ୍ଦର ଅର୍ଥ ଡ୍ୟାସ୍ ପତାକା ନବବ ବୋଲି କବି କାହାକୁ କହିଛନ୍ତି ରୁକ୍ମଣି ରାମଚନ୍ଦ୍ରଙ୍କର ସଦ୍ଗୁଣ ବଳି ଗତଗୁଣିତ ସତଗୁଣିତ ହେବ କାହିଁକି ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି ରାମଚନ୍ଦ୍ର ସୀତା ରାମଚନ୍ଦ୍ରକୁ ଚିଠି ଲେଖି କ'ଣ ମାଗିଲେ ତାଙ୍କର ଦୋଷ କ୍ଷମା କରିବା ପାଇଁ ସରି ନବପ୍ରଣୟିନୀ କେଉଁ ଘର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ ଜଣାଇ ଦେବ ବା ଜଣାଇବା ପାଇଁ ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ ବିନା ସହକାରେ ରାମାୟଣ ଗାନ କରି ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି ଲବକୁଶଙ୍କ ରାମାୟଣ ଗାନ ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ কণ শুনি সীতকৰ হৃদয় হানি হৈ যাওঁ ৰামচন্দ্ৰ গত দুখৰ কাহণী ৰামচন্দ্ৰ সীতা প্ৰেমকু কাংকি স্বপ্ন মনে স্বপ্ন মনে কৰবে বুলি সীতা কৈছিল নৱ প্ৰণয়নীৰ মুখ দৰ্শন কলে সীতা পত্ৰ লেখুৰা বেলেগ কি হচি পেলৱকুশ ତପସ୍ୱିନୀ କିଏ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇ ବାଲ୍ମିକି ଆଶ୍ରମରେ ସନ୍ନ୍ୟାସୀ ଭାବରେ ରହିଥିବା ସୀତା ହେଉଛନ୍ତି ତପସ୍ୱିନୀ ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ ତପସ୍ୱିନୀ ସୀତାଙ୍କର ପତ୍ର ସ୍ୱାମୀ ତଥା ଅଯୋଧ୍ୟା ଶରଣବୈଷୋଳ ବୋଲି କବି କାହାକୁ କହିଛନ୍ତି ଶରଣବୈଶ୍ୱଳ ବୋଲି କବି ରଘୁବୀର ରାମଚନ୍ଦ୍ରଙ୍କୁ କହିଛନ୍ତି ଦୁଃଖଗିରି ବ୍ରଜ କିଏ ରାମଚନ୍ଦ୍ର ପ୍ରଜାଙ୍କ ଦୁଃଖ ଦୂର କରୁଥିବାରୁ ସେ ହେଉଛନ୍ତି ଦୁଃଖ ରୂପକ ଗିରିର ବଜ୍ର ସଦୃଶ ଦିନ ଭିକାରୁଣୀ ବୋଲି କାହାକୁ କହି କୁହାଯାଇଛି ଦିନ ଭିକାରୁଣୀ ବୋଲି ସୀତାଙ୍କୁ କୁହାଯାଇଛି ରାଜେ ରାଜେଶ୍ୱର କିଏ ରାଜ ରାଜେଶ୍ୱର କିଏ ରାଜା ରାଜେଶ୍ୱର ହେଉଛନ୍ତି ରଘୁବୀର ରାମଚନ୍ଦ୍ର মহাযজ্ঞে কি দীক্ষিত হয়ে মহাযজ্ঞে অযোধ্যার রাজা রামচন্দ্র দীক্ষিত হয়ে নবামা বলে কাহক কুযাই নববামা দ্বিতীয় পত্নীকে নববামা বলে কুহযাই যজ্ঞকাড়ে মহারাজা বাম ভাগরে কি সভা পাওবে বলে সীতা পত্রের লিখি যজ্ঞকালে মহারাজাঙ্ক বাম ভাগরে নববামা সভা পাওবে বলে সীতা পত্রের লিখি ଯଜ୍ଞ କାଳରେ ମହାଚନ୍ଦ୍ରଙ୍କ ସରି ଯଜ୍ଞ କାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ କାହିଁକି ବଢ଼ିଯାଉଥିବ ବୋଲି କୁହାଯାଇଛି ମୁଗ୍ଧବଧୁ ମୁଗ୍ଧ ହେବ ବୋଲି ଯଜ୍ଞ କାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ ବଢ଼ିଯାଉଥିବ ବୋଲି କୁହାଯାଇଛି କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି ସୀତାଙ୍କ ପରେ ରାମଚନ୍ଦ୍ର ଯେଉଁ ନୂଆ ରାଜକନ୍ୟାଙ୍କୁ ବିବାହ କରିଛନ୍ତି ସେ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର ଅନେକ ଧନରତ୍ନ ଓ ପାଠବସ୍ତ୍ର ପ୍ରଦାନ କରୁଥିବେ ବୋଲି କୁହାଯାଇଛି ଦାନବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି ମହାରାଜା ରାମଚନ୍ଦ୍ରକୁ ଦାନ ବାରିଧି ବୋଲି ସୀତା ସମ୍ବୋଧନ କରିଛନ୍ତି ତପସ୍ୱିନୀଙ୍କର ଅଶାନ୍ତି ନାଶକ କିଏ ତପସ୍ୱିନୀଙ୍କର ଅଶାନ୍ତି ନାଶକ ରଘୁବୀର ରାମଚନ୍ଦ୍ର କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦୟ ନଥିଲା ତାପସ୍ୱମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦୟ ନଥିଲା ମୋତେ ନ କହିବ ହେୟ কেউ প্রসঙ্গে কুহযাই সীতা নিজক তপস্বিনী বলে পরিচয় দিয়ে মতো ন করিব হেয় বলে জনতা ভক্তি সহকারে কাহকি বলে কুহযাই জনতা ভক্তি সহকারে রামচন্দ্রক অঙ্গভাজন হওয়া হা পত্নী দেখুবে বলে কুহযাই ସୀତା ରାମଚନ୍ଦ୍ରକୁ କ'ଣ ଜଣାଇ ଦେବ ବୋଲି ଲେଖିଛନ୍ତି ରାମଚନ୍ଦ୍ରଙ୍କ ଅଙ୍କ ଅଙ୍କ ମଣ୍ଡନ କରିଥିବା ନବବାମା ପୂର୍ବେ କେଉଁ ତପ ଓ ମନ୍ତ୍ରଜପ କରିଥିଲା ତାହା ଜଣାଇ ଦେବାକୁ ସୀତା ଲେଖିଛନ୍ତି ଅତ୍ୟନ୍ତ ଅବଧ ବୋଲି ସୀତା କାହାକୁ କହିଛନ୍ତି ଅତ୍ୟନ୍ତ ଅବଧ ବୋଲି ସୀତା ତାଙ୍କ ପୁତ୍ର ଲବକୋଷଙ୍କୁ କହିଛନ୍ତି ସୀତାଙ୍କର ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି ସୀତାଙ୍କର ପୁତ୍ରଙ୍କର ପିତୃ କଳ ଆହରଣ ଭାଗ୍ୟ ନାହିଁ ବୋଲି କୁହାଯାଇଛି ସୀତାଙ୍କ ପୁତ୍ରମାନେ କିପରି ଜନନୀର ଜୀବନ କନ୍ଦାଉଥିଲେ ସୀତାଙ୍କ ପୁତ୍ରମାନେ ବୀଣତନ୍ତ୍ରୀ ସହକାରେ ରାମାୟଣ ଗାନ କରି ଜନନୀର ଜୀବନ କନ୍ଦାଉଥିଲେ ସୀତାଙ୍କର ପୁତ୍ରମାନେ କେଉଁ ବାଦ୍ୟ ସହକାରେ ରାମାୟଣ ଗାଉଥିଲେ ସୀତାଙ୍କର ପୁତ୍ରମାନେ ବିନା ବାଦ୍ୟ ସହକାରେ ରାମାୟଣ ଗାଉଥିଲେ ତରୁଲତା ଗଣ କଣ ଶୁଣି ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି ତରୁଲତା ଗଣ ଲବକୁଶ ଦ୍ୱାରା ଗାନ କରାଯାଉଥିବା ରାମାୟଣ ଶୁଣି ଅଥୟ ହୁଅନ୍ତି ବୋଲି ସୀତା କହିଛନ୍ତି ଶିଶୁ ପୁତ୍ରୋଦୟ କାହା ସହିତ ଅଯୋଧ୍ୟା ଯାଉଥିଲେ ଶିଶୁ ପୁତ୍ରଦୟ ମହର୍ଷି ବାଲ୍ମିକୀଙ୍କ ସହିତ ଅଯୋଧ୍ୟା ଯାଉଥିଲେ କେଉଁଥିରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁପୁତ୍ରଦୟ ମହର୍ଷି ସହିତ ଯାଉଥିଲେ ରାମଚନ୍ଦ୍ରଙ୍କ ଚରିତରେ ମୁଗ୍ଧ ହୋଇ ସୀତାଙ୍କ ସହିତ ଶିଶୁ ପୁତ୍ରଦୟ ମହର୍ଷିଙ୍କ ସହିତ ଯାଉଥିଲେ ସୀତାଙ୍କ ଶିଶୁପୁତ୍ରଦୟଙ୍କ ମନ କ'ଣ ପାଇଁ ଆକର୍ଷିତ ହୋଇଥିଲା ସୀତାଙ୍କ ଶିଶୁପୁତ୍ରୋଦୟ ମନ ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ ଆକର୍ଷିତ ହୋଇଥିଲା ସୀତାଙ୍କ ହୃଦୟ କେଉଁଥିରେ ହାଣି ହେଉଥିଲା ରାମଚନ୍ଦ୍ରଙ୍କ ଅତୀତ ଦୁଃଖ କାହାଣୀ ଶୁଣି ସୀତାଙ୍କ ହୃଦୟ ହାଣି ହେଉଥିଲା ବୈଦେହୀ ବୈଦହୀର ସ୍ମୃତି କିପରି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି ଲବକୋଶଙ୍କ ଦ୍ୱାରା ରାମାୟଣ ଗାନ ଶ୍ରବଣ বৈদেহীৰ স্মৃতি মনে পাৰিব বুলি সীতা লেখিচ্য় কাংকি ৰামচন্দ্ৰ সীত প্ৰেমক স্বপ্ন পৰী মনে কৰয়নীৰ প্ৰফুল্ল বদন কুই ৰামচন্দ্ৰ সীতা প্ৰেমক স্বপ্ন পৰী মনে কৰয়ে ପତ୍ର ଲେଖୁଥିଲାବେଳେ ପତ୍ରଟି କାହା ଦ୍ଵାରା ଧତ୍ତ ହୋଇଯାଏ ହୃଦୟ ବିକଳରେ ପତ୍ର ଲେଖୁଥିବା ବେଳେ ପତ୍ରଟି ନୟନ ଜଳରେ ଧତ୍ତ ହୋଇଯାଉଥିଲା କାହାକୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଗଲା ଲବକୁଶମଙ୍କ ହସ ହସ ମୁହଁ ଦେଖି ସୀତାଙ୍କ ପତ୍ର ଲିଖିତ ବନ୍ଦ ହୋଇଗଲା ରାମଚନ୍ଦ୍ରଙ୍କଠାରେ ବିଦୂଷକମାନେ କ'ଣ ଦେଖିଥାନ୍ତି ରାମଚନ୍ଦ୍ର ଶରଣବଶ୍ୟୁଳ ପତାକା ଧାରଣ କରିବା ଶତ୍ରୁମାନଙ୍କୁ ଆୟତ କରିବା ଏବଂ ଦୁଃଖ ରୂପକ ପର୍ବତରେ ବଜ୍ର ସଦୃଶ ହୋଇଥିବା ବିଦୂଷକ ବା ପଣ୍ଡିତମାନେ ଦେଖନ୍ତି ଦିନ ଭିକାରିଣୀ ଦୂର ନତଶିରେ ବନ୍ଦେ କିଏ କାହାକୁ ବନ୍ଦନା କରୁଛନ୍ତି ତପସ୍ୱିନୀ ସୀତା ରାଜା ରାଜେଶ୍ୱର ତଥା ସ୍ୱାମୀ ରାମଚନ୍ଦ୍ରକୁ ଦିନ ଭିକାରୁଣୀ ଦୁରୁ ନତସିରେ ବନ୍ଦେ ବୋଲି କହି ବନ୍ଦନା କରିଛନ୍ତି ସେ ଦୂରରେ ଥାଇକି ମୁଁ ହେଉଛି ତୁମ ଦିନ ଭିକାରୁଣୀ ମୁଁ ତୁମକୁ ବନ୍ଦନା କରୁଛି ବୋଲି ସୀତା କହିଛନ୍ତି ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରୁଛନ୍ତି ନବବିବାହିତ ପତ୍ନୀଙ୍କୁ ବାମପାର୍ଶ୍ୱରେ ଉପବେଶନ କରାଇ ରାମଚନ୍ଦ୍ର ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରୁଛନ୍ତି ସେ ବସିଥିବେ ମହାଯଜ୍ଞ ଏବଂ ତାଙ୍କ ବାମ ପଟରେ ନୂତନ ବିବାହିତ ସ୍ତ୍ରୀ ବସିଥିବେ ମୁଗ୍ଧ ବଧୁକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କଠାରେ କ'ଣ ବଢ଼ିଯାଉଥିବ ବୋଲି କୁହାଯାଇଛି ମୁଗ୍ଧ ବଧୁକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କଠାରେ ସକଳ ସଦ୍ଗୁଣ ବଢ଼ିଯାଉଥିବ ବୋଲି କୁହାଯାଇଛି ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ ରାମଚନ୍ଦ୍ର ଯଜ୍ଞରେ ଅଶେଷ ରତ୍ନ ଧନ ଓ ପାଟବସ୍ତ୍ରମାନ ଦାନ କରୁଥିଲେ ସୀତାଙ୍କ ମନରେ କି ଭିକ୍ଷ କି ଭିକ୍ଷା ଉଦୟ ହୋଇଥିଲା ସୀତାଙ୍କ ମନରେ ରାମଚନ୍ଦ୍ରଙ୍କର ନବବିବାହିତ ପତ୍ନୀ ପୂର୍ବେ କେଉଁ ତପସ୍ୟା ଆଚରଣ କରିଥିଲା କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲା ତାହା ତାଙ୍କୁ ଜଣାଇ ଦେବାର ଭିକ୍ଷା ଉଦୟ ହୋଇଥିଲା সীতা ঠারু কেউ মন্ত্র জাণবা চলে সীতা রামচন্দ্র ঠারু তা নববিবাহিতা পত্নী কেউ মন্ত্র জপ করে তা স্বামী রূপে পাইলা সেই মন্ত্র জাণবা চলে কণ পাইলে সীতা শহে অস্বমেধ যজ্ঞর ধন পাইবে বলে কোহাটি রামচন্দ্রঙ্ক নববধূ কেউ মন্ত্র তে তপ করে রামচন্দ্রকে স্বামী রূপে পাই সেই মন্ত্র পাইলে সীতা শহে অসমেধযজ্ঞর ধন পাইবে ন নজা জন্মকালু পিতৃ অনুরাগ কাহ প্রসঙ্গে যাইছি। যেহেতু লবকুশ বামিকি আশ্রমে জন্ম হয়ে সেপ নজা জন্মকাল পিতৃ অনুরাগ বলি সে ভাতৃদয় প্রসঙ্গে যাইছি। কি ন কান্দিব বহি মানৱ হৃদয় কেও প্ৰসংগত কুহাইছে সীতাং বালক পুত্ৰদয়ৰ বাণাতন্ত্ৰী বিনাতন্ত্ৰী সৈতে ৰামায়ণ গান শুণ নিশ্চয় সমস্ত সমস্তে কান্দি পকাইবে তেণু কি ন কান্দিব বহি মানৱ হৃদয় বুলি কৈছিল সেই যে কান্দি পকাইবে কাৰণ সমস্তে মানৱ যি মানৱ হৈ নথিব সেই হি কান্দিব নে বুলি କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ ଲବକୁଶ ବୀଣତନ୍ତ୍ରୀ ସହକାରେ ରାମାୟଣ ଗାନ କରି ଜନନୀର ହୃଦୟ କନ୍ଦାଉଥିଲେ ସୀତାଙ୍କ ପୁତ୍ରମାନେ କିପରି ରାମାୟଣ ଗାଉଥିଲେ ସୀତାଙ୍କ ପୁତ୍ରମାନେ ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାନ କରୁଥିଲେ କେଉଁଥିରେ বিমোহিত হই সীতা পুত্রদয় মহর্ষি সহিত অযোধ্যা যা রামচন্দ্রঙ্ক চরিত্র নিজে বিমোহিত হই সীতা পুত্রদয় মহর্ষি সহিত অযোধ্যা যা সীতা পুত্র মান মন ককর্ষিত হোলা রামচন্দ্রকর পদপঙ্কজ দর্শন করা সীতা পুত্রদৈয়ার মন আকর্ষিত হাঁড়া ସୀତା କେଉଁ ପ୍ରସଙ୍ଗରୁ ନିଜର ଔତ୍ସୁକ୍ୟ ଦମନ କରିପାରୁନଥିଲେ ସୀତାଙ୍କ ପୁତ୍ରଦୟ ରାମଚନ୍ଦ ରାମାୟଣ ଗାନ ଛଳରେ ରାମଚନ୍ଦ୍ରଙ୍କ ଅତୀତ ଜୀବନର ଦୁଃଖ କାହାଣୀ ବୋଲି ବୋଲୁଥିବା ବେଳେ ସୀତାଙ୍କର ହୃଦୟ ଦୁଃଖୀଭୂତ ହେଉଥିଲା ଏବଂ ତାହାକୁ ନ ଶୁଣିଲେ ସେ ତାଙ୍କ ମନରୁ ନିଜର ଔତ୍ସୁକ୍ୟ ଦମନ କରିପାରୁନଥିଲେ तपस्विनी तो सीता क्या को पत्र लिखने और कहीं এ রাম হৃদয় জ্যোষ্ণা বৈদেহী সীতা শুনে যে অযোধ্যার নরপতি রঘুবীর রামচন্দ্র অযোধ্যার যজ্ঞ করুটি যজ্ঞ কার্য পত্নী বিনা অসম্ভব তেম সীতা মনরে রামচন্দ্রক প্রতি সন্দেহজাত রামচন্দ্র হুয়ে তো দ্বিতীয় পত্নী বরণ করে পোলি সীতা অনুমান করে তেম সীতা রামচন্দ্রকে এক নিবেদন পত্র লেখিলে যেহেতু সে যজ্ঞ কৰ পত্নী বিনা যজ্ঞ অসম্ভৱ তেণুকে দ্বিতীয় পত্নী নিশ্চয় বিবাহ কৰি তামী নিকটকু পত্ৰ লিখি রামচন্দ্রক যজ্ঞ করু শু সীতা কেউ প্রসঙ্গে নিশ্চিত হয়ে সীতা যেতবে রামচন্দ্রক দ্বারা নির্বাসিত হয়ে বালীকি আশ্রমে তপস্বিনী ভাব সেতবে সে রামচন্দ্রক যজ্ঞ শুনি শুনেলে যজ্ঞকার্য পত্নী বিনা সম্ভব নুহে বলে সে জানিলে যেহেতু রামচন্দ্র যজ্ঞ কার্য করছেন সেই সে দ্বিতীয় পত্নী গ্রহণ করে কথা সীতা নিশ্চিত হয়ে যাই সীতা ভাবি যে ଯ ସରି ପତ୍ନୀ ବିନା ଯଜ୍ଞ ଅସମ୍ଭବ ତେଣୁକରି ସେ ନିଶ୍ଚୟ ନିଶ୍ଚିତ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିବେ ବୋଲି ସେ କହୁଛନ୍ତି মুহী তপস্বিনী মতে নয়উ প্রসঙ্গ রামচন্দ্র যজ্ঞ কার্যের আয়োজন নিমন্তে নিশ্চয় দ্বিতীয় পত্নী বরণ করে চিন্তা করে সীতা তাকে পত্র লেখি সে কি তাহা জাঁয়া অনাবশ্যক কারণ রামচন্দ্র তপস্বিনীকর অশান্তি কৰি থাক তপস্বীক দেয় কিছু ন থায় ৰামচন্দ্ৰ যিহেতু ৰাজা সেই সমস্ত তপস্বীক সমস্ত কামনা পূৰ্ণ কৰি থাকি কোনো প্ৰজাংৰ কথা সেইয়নে কৰি নাথাকে তেণুকে যিহেতু সীতা যিহেতু গোটেই তপস্বী সেই গোটেই ତାଙ୍କର ପ୍ରଜା ତେଣୁକରି ତାଙ୍କ କଥାକୁ ମଧ୍ୟ ରାମଚନ୍ଦ୍ର ରଖିବେ ବୋଲି ସେ କହୁଛନ୍ତି ତେଣୁ ସେ ଜଣେ ତପସ୍ୱିନୀ ହୋଇଥିବାରୁ ତାଙ୍କୁ ହେୟ ବିବେଚନା ନ କରିବାକୁ ସେ ରାମଚନ୍ଦ୍ରକୁ ଅନୁରୋଧ କରିଛନ୍ତି ସୀତା ପତ୍ର ଲେଖି ରାମଚନ୍ଦ୍ରଙ୍କ ଠାରୁ କେଉଁ ତପସ୍ୟା ଓ ମନ୍ତ୍ର ବିଷୟରେ ଜାଣିବାକୁ ଚାହିଁଲେ রামচন্দ্র অযোধ্যার যজ্ঞ করুত কথা শুনে মুনি আশ্রমের তপস্বিনী ভাবরে জীবন বিতাও সীতা নিশ্চিত হয়ে যে রামচন্দ্র দ্বিতীয় পত্নী গ্রহণ করছেন তেম সে রামচন্দ্রকে পত্র লেখি তাহলে যে তাঁর দ্বিতীয় পত্নী কেউ তপস্যা ও মন্ত্র জপ করে তা পতি রূপে পাইছি সে যেতবে জনলে যে রাজা তপসী ଯଜ୍ଞ କରୁଛନ୍ତି ରାମଚନ୍ଦ୍ର ତେଣୁ ସେ ନିଶ୍ଚୟ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିବେ ସେ ଯେଉଁ ଦ୍ୱିତୀୟ ପତ୍ନୀକୁ ସେ ବିବାହ କଲେ ସେ ପତ୍ନୀ ପୂର୍ବଜନ୍ମରେ କ'ଣ ତପସ୍ୟା କରିଥିଲା ଯେ ରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପେ ପାଇଲା ସେ ତପସ୍ୟାର ମନ୍ତ୍ର ଜାଣିବାକୁ ଚାହିଁଲେ ସୀତା ଏବଂ ମୋତେ ଜଣାଇ ଦେବା ପାଇଁ ଅନୁରୋଧ କରିଛନ୍ତି ପତ୍ର ମାଧ୍ୟମରେ ରାମଚନ୍ଦ୍ରଙ୍କୁ ନିଜର ପୁତ୍ରମାନଙ୍କର କେଉଁ ଅସହାୟତା ବିଷୟରେ ସୀତା ପୁତ୍ର ମାଧ୍ୟମରେ ସ୍ୱାମୀଙ୍କୁ ଲେଖିଥିଲେ ତପସ୍ୱିନୀ ଭାବରେ ରହିଥିବା ସୀତା ରାମଚନ୍ଦ୍ରଙ୍କୁ ନିବେଦନ ପତ୍ର ଜଣାଇବା ସଙ୍ଗେ ସଙ୍ଗେ ତାଙ୍କର ପୁତ୍ରମାନଙ୍କର ଅସହାୟତା କଥା ଜଣାଇଥିଲେ ସେ ଜଣାଇଥିଲେ ଯେ ପୁତ୍ର ମୋର ଦୁଇ ତାଙ୍କ ପିତୃ କୋଳ ଆହରଣ କରିବା ପାଇଁ ତାଙ୍କର ଭାଗ୍ୟରେ ନାହିଁ ସେ ଲେଖିଥିଲେ ତାଙ୍କର ପୁତ୍ରଦ୍ୱୟ ଅତ୍ୟନ୍ତ ଅବୋଧ ସେମାନଙ୍କ ଭାଗ୍ୟରେ ପିତୃକୋଳ ଆହରଣର ଭାଗ୍ୟ ନାହିଁ ଫଳରେ ସେମାନେ ଜନ୍ମ ସମୟରୁ ପିତୃ ଅନୁରାଗ ଜାଣନ୍ତି ନାହିଁ কেকি সীতা প্রেমক রামচন্দ্র স্বপ্ন পড় মনে করিবে বলে সে উল্লেখ করছেন অভিমান ভরা মানসিকতা প্রকাশ করে সীতা নবেদন পত্রের লিখি পুত্র ঠার রামায়ণ শুণিলা যদি বৈদহীর কথা মনে পড়ে যায় তাহা নবপ্রণয়নীরা প্রফুল্লবদন চাহি স্বপ্ন পড় মনে করিব। যদি তুমু মনে পৰে তুমি তুম নূত বত্নীৰ মুহুকু চাহি মতে ভু স্বপ্ন পৰী মনে কৰো সীতা ক'ত অৰ্থাৎ দ্বিতীয় পত্নীক পাৰপ বৈদেহী কথা কোনো স্বপ্ন পাৰি ভুনি যাব ତପସ୍ୱିନୀ ସୀତାଙ୍କର ସନ୍ଦେହଚ୍ଛନ୍ନ ଭାବନାର ପରିଚୟ ଦିଅ ମୁନି ଆଶ୍ରମରେ ଥିବା ସମୟରେ ତପସ୍ୱିନୀ ସୀତା ଶୁଣିବାକୁ ପାଇଛନ୍ତି ଅଯୋଧ୍ୟାରେ ସ୍ୱାମୀ ରାମଚନ୍ଦ୍ର ଅସମର୍ଥଯଜ୍ଞ କରାଉଛନ୍ତି যজ্ঞ কাৰ্যৰে পত্নীৰ আৱশ্যকতা ৰনী বিনা যজ্ঞ অস্ভৱ যিহেতু তাৰ নিকটৰে সেই উপস্থিত নাহি তেণু স্বামী তাৰ দ্বিতীয় পত্নী গ্ৰহণ কৰি মনৰে সন্দেহ সৃষ্টি হৈছিল অভিমান কৰি স্বামীক পত্ৰ লিখি তেমকু স্বপ্ন পৰি মনে কৰি ভূলি যোৱা নৱেদন কৰি যিহেতু ভাবিছিল যে মোৰ স্বামী দ্বিতীয় পত্নী গ্ৰহণ কৰি মই কথাটো যদি তাৰ মনে ପଡ଼େ ତାହେଲେ ତାହା ସ୍ୱପ୍ନ ପରି ଭାବି ଭୁଲିଯିବେ ବୋଲି ତପସ୍ୱିନୀ କହିଛନ୍ତି ପ୍ଲଙ୍ଗ କୋଶ୍ଚ ତପସ୍ ପତ୍ର କବିତା ଅବଲମ୍ବନରେ ସୀତାଙ୍କ ଚାରିତ୍ରିକ ମହତ୍ଵ ପରିଚୟ ଦିଅ প্রকৃতির অপূর্ব রূপকার স্বাভাবকবি গঙ্গাধর মেহের কেবল প্রকৃতি কাব্য সিদ্ধি প্রমাণ করে না উৎকলীয় চরিত্রর স্বাভিমানু স্বতন্ত্র দৃষ্টিভঙ্গি বিচার করেছেন ফলরে পৌরাণিক চরিত্র মানে মানবীয় ভাবধারারে হয়েছেন সত্যর নিকটবর্তী ତପସ୍ୱିନୀର ପତ୍ର କବିତାରେ କବି ମୂଳ ଚରିତ୍ର ସୀତାଙ୍କୁ ଭାରତୀୟ ସଂସ୍କୃତିରେ ଏକ ଆଦର୍ଶ ନାରୀ ଚରିତ୍ର ରୂପରେ ପରିଚିତ କରାଇ ସମଗ୍ର ବିଶ୍ୱର ଦରବାରରେ ଆଦର୍ଶ ଭାବକୁ ସୂଚିତ କରାଇଛନ୍ତି কবি সীতা চরিত্রকে দ্বীধা বিভক্ত করছেন প্রথমে সে সীতা সতীশির মণি বাল্মীকি আশ্রম তপস্বিনী ভাব বর্ণনা করেবর্তী সময়ের জনে সাধারণ নারী ভাবরে ভাব মানসিক খেদক সুন্দর ভাবরে বর্ণনা করছেন কবিতাটি কবি চিরন্তনী নারী হৃদয়ের মার্মিক অভিব্যক্তি প্রকাশ করে সীতা যেতে বেড়ে শুনে অযোধ্যায়পস্বিনী ভালো ভাৱেৰে জীৱন যাপন কৰু সীতা মন চহলি যায় ভাবিছো সতে কণ ৰঘু কূল তিলক তৰ হৃদয়শ্বৰ দ্বিতীয় ৰমণি গ্ৰহণ কলে ভাবিচোন যে দ্বিতীয় পত্নী বিনা যজ্ঞ অসম্ভৱ এঠি অঁ নিশ্চয় দ্বিতীয় পত্নী বিবাহ কৰি রামচন্দ্রক ভি মর্যাদা পুরুষকে স্বামী রূপে লাভ কলা কি তপস্যা কথা জিনিস সে ভাবি যে তা রামচন্দ্রকে বহ করেছেন সে কৌ তপস্যা করে যে স্বামী রূপরে রামচন্দ্রকে পাইলে সে তপস্যা মতে কি জনাই বলে সীতা ভাবি বতাই দেব সেই তপস্যার নিয়ম যেতে কঠোর হলে মধ্যে তপস্যা করবে সে তপস্যা যেতে কঠোর হলে করি বলে সে ভাবি এই কথা চিন্তা করে সীতা অযোধ্যা নরেশ নিকটক বিনয় পত্র লেখি স্বামীকে প্রণাম জনাই তপস্বিনী ভাবরে দ্বিতীয় পত্নী কেউঠে কি তপস্যা কাল তাহা জনাই দেওয়া অনুরোধ করেছেন স্বাভাবিক নারী মন মন নিয়ে অভিমানের কুত্রে ठु रण श्रवण कला समय त मि वैदे कथा मन समान्य भाव मन पढे तवप्रणीता पत्नी र प्रफुल्लवदनको चाहिँ स्वप्न परिता भुलियो सीता कि तम रमाण शुणा बेला जि म कथा तुम मन पढे त पत्नी ग्रहण गरिछ ता चाहिँ मत स्वप्नु परि भुलीज ସୀତା ପତ୍ନୀ ହେଲେ ବି ସେ ଜଣେ ମା ହିସାବରେ ଲବକୁଶଙ୍କର ପିତୃକୋଳ ଆହରଣ ଭାଗ୍ୟ ନାହିଁ ବୋଲି ସେ ଅନୁଶୋଚନା କରିଛନ୍ତି ଜନ୍ମ ସମୟରୁ ସେମାନେ ପୁତୃ ପୁତ୍ର ଅନୁର ପିତୃ ଅନୁରାଗରୁ ବଞ୍ଚିତ ହୋଇଛନ୍ତି ବୋଲି ବ୍ୟଥିତ ହୋଇଛନ୍ତି ସେ କହିଛନ୍ତି ଯେ ମୋ ପିଲାମାନେ ତାଙ୍କ ଭାଗ୍ୟରେ ବାପାଙ୍କ କୋଳରେ ବସିବାର ଭାଗ୍ୟ ନାହିଁ মা হিসাবরে পুত্র ঠারু রামায়ণ শ্রবণ করে সে লতকাত পুত্ত হয়ে স্বামী চিন্তার বিমোহিত হয়েছেন বাস্তবের কবি বিচারধারা ও সতী সীতা চারিত্রিক মহত্ব মনজ্ঞ ও স্থানীয় হয়েছি কোশ্চেন নম্বর টু তপস্বিনীর পত্র কবিতার সীতা নারী মনস্তত্ব কিপর প্রতিফলিত হয়েছি আলোচনা কর স্বভাব কবি গঙ্গাধর মেহের বহু আলোচিত ও সর্বশ্রেষ্ঠ কাব্যকৃতি তপস্বিনীর অংশবিশেষ তপস্বিনীর পত্র উক্ত কাব্যাংশের কবি সীতা চারিত্রিক মহত্ব দেখাইবা সঙ্গে সঙ্গে জনে সাধারণ নারীর মধ্য উল্লেখ করছেন সীতা আদর্শ স্থানীয় সতী শিরোমণি অযোধ্যার রাজবধূ হলে বি সে রামচন্দ্রকর পত্নী পুনশ্চ ব্যক্তিগত জীবনের সে জায়া জননী প্রণয়িনী ও চিরন্তিনী নারী ভাবরে অভিমানী মহাকবি কালীদাস সীতা পরি সেব তপস্বিনী নুহে বরং পতি হিতসাধিনী কল্যাণীময়ী পতি পরিত্যক্ত হলে বি সে স্বামীকে কৌশি সময় ভুল বুঝি না বরং নির্বাচন দণ্ডক সে নিজের ভাগ্যদোষ বলে মনে করছেন এতে অসাধারণতা বি আলোচ্য কবিতার কবি সীতা জনে অভিমানী ভাবরে উল্লেখ করছেন সন্তান দয় ক্রমশ মাতা সীতা দূরে গলাপরে সীতা নিশ্চিত মনরে জপস্বিনী সে যেতে বেড়ে তা ছুয় মানে তা পাখরু দূরেই যাতে সে ভাব গোটে তপস্বিনী স্বামী চরণরে সে নিজকে সমর্পণ করেদ তপস্যা ব্রত অবলম্বন করেছেন সে তা স্বামী চরণরে তাঙ্ক। समर्पण सबकिछ समर्पण निजको समर्पण गरिदिसि तपस्याउँदिन वाल्मिकी सीता सम्बोधन देले जवकुश अन्य शिष्य सहित जाऊ असमर्थ से दिन सीताको मनगहन र चिन्ता চিন্তনে নারী মূর্তিটিয়ে জাগ্রত হয়েছি সীতা যেতবে বা পাখর শুণিটি যে লবকুশ রামচন্দ্রঙ্ক পাখকু যাও অন্য শিষ্য সহিত রামায়ণ গাইব তা যজ্ঞরে সেতবে সীতা ভাবি যে পত্নী বিনা যজ্ঞ অসম্ভব তেমন রামচন্দ্র নিশ্চয় দ্বিতীয় পত্নী গ্রহণ করে তাঁর মনার দেখা দিয়েছে দ্বন্দ্ব সে রামচন্দ্রক প্রতি বিশ্বাস অবিশ্বাসর দলনার রয়েছেন সে সন্দেহ করেছেন রামচন্দ্রু ভাবি সত্য কণ সে ভুলে গেলে প্রেমময়ী জীবন জানকীঙ্কর মধুর স্মৃতি সে ভাবি রামচন্দ্র কোন দ্বিতীয় পত্নী গ্রহণ কলে মতো কোণ সে ভুলে গলে কি ସିତା କୌଣସି ସମୟରେ ଈର୍ଷା ପ୍ରକାଶ କରିନାହାନ୍ତି ସେ ରମଣୀ ପ୍ରତି ସେ ଦ୍ୱିତୀୟ ପତ୍ନୀ ପ୍ରତି ସେ ଈର୍ଷା କରିନାହାନ୍ତି ବରଂ ଭାବିଛନ୍ତି ସେ ଦ୍ୱିତୀୟ ପତ୍ନୀ ଯିଏକି ରାମଚନ୍ଦ୍ରଙ୍କ ବାମ ଭାଗରେ ଉପବେଶନ କରି ସୁଖ ସୌଭାଗ୍ୟ ଲାଭ କରୁଛନ୍ତି ସେ କେଉଁ ଭଳି ବ୍ରତ ଆଚରଣ କରିଛନ୍ତି ସେ ଭାବିଛନ୍ତି ଯେ ଯିଏ ଆଜି ଦ୍ୱିତୀୟ ପତ୍ନୀ ଯେଉଁ ଦ୍ୱିତୀୟ ପତ୍ନୀ ମୋ ସ୍ୱାମୀଙ୍କୁ ବିବାହ କରି ତାଙ୍କ ବାମ ଭାଗରେ ବସିଛି ସେ କେଉଁ ପୂର୍ବରୁ କେଉଁ ମନ୍ତ୍ର ଜପ যে আজি সে মো স্বামী স্বামী রূপে পাইলে সে মন্ত্র মতো কি জনাই দেব বলে সীতা ভাবি এবং পত্র লেখি রামচন্দ্রু সে কেউ তপস্যা করে ও কেউ মন্ত্র জপ করে এভি সুখ লাভ করছেন সেভাবে ব্রত আচরণপ্র সীতা মন বলা এত অসাধারণতা সুদ্ধা পার্থিব চেতনার মূর্তি মন্ত্রী। দেৱী সীতাংৰ মহভংংগ হৈনা স্বামীকল অন্য় নাৰী অলংকৃত কৰি জাচে বিব্ৰত হৈ অস্তব্যস্ত হৈ পঢ়িচোন সেই নাৰী তপস্যাধন কৰি নিশ্চয় ৰামচন্দ্ৰ অংকক্ষ্মী হৈ পাৰিব সীতা ভাবিচোন যে সেই দ্বিতীয় নাৰী দ্বিতীয় পত্নী যে তপস্যা কৰি মোৰ স্বামীক স্বামী ৰূপে পাইছিল মন্ত্ৰ মতে জোধ তপস্য

ରାମଚନ୍ଦ୍ର ତମେ ହେଉଛ ସମସ୍ତଙ୍କର ଶରଣ ବଚଳ ସମସ୍ତଙ୍କୁ ତୁମେ ଦୟା ଦିଅ କ୍ଷମା ଦିଅ ଏବଂ ସବୁ କିଛି ଦିଅ ତୁମେ କୌଣସି ତପସ୍ୱୀଙ୍କୁ খালি হাতরে যা দিও না হি গোটে তপস্বিনী তেণকরি মো কথা তুমি হেয় মনে করব না মতো তুমি প্রজা ভাবি মোর কথাবি তুমি শুণ বলে তপস্বিনী কুমার রামচন্দ্র এবং কাঁদি কাঁদি পত্র লেখুটি তাখকু বাস্তবের কবি সীতা মনস্তত্ব সুন্দর ভাবে প্রকাশ করেছেন বা্তবিক কবি কণনা চিরস্মরণীয় বা অবিস্মরণীয় এখানে তপস্বিনী কথা কু কবি সুন্দর ভাব বর্ণনা করছেন আজ আলোচনা সমাপ্ত করছি পরবর্তী ভিডিওরে বন্ধী রী অভ্যথ আলোচনা করি নমস্কার